ଆଜି ସାରା ସମ୍ବଲପୁର ଲୋକସଭା ଅଞ୍ଚଳରେ ସମସ୍ତଙ୍କର ସବୁ କର୍ମୀ ମହଲରେ ଖୁସି ଉତ୍ସାହିତ ଅଛନ୍ତି ସମସ୍ତେ। ଆଉ ଆମେ ବହୁ ଆମେ ଦାବି କରୁଥିଲୁ, ପାର୍ଟି ପାଖରେ ଆମର ଦାବି ରହିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ପ୍ରାର୍ଥୀ କରାଯାଉ, ଯାହା ବି କେନ୍ଦ୍ର କମିଟି ଆମର ଆମର କଥାକୁ ଗୁରୁତ୍ୱ ଦେଇକରି ଆଜି ତା ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ ଜଣେ ଧର୍ମେନ୍ଦ୍ର ପ୍ରଧାନ ଭଳିଆ ବ୍ୟକ୍ତି ଯିଏକି ପ୍ରତିଦ୍ୱନ୍ଦ୍ୱିତା କରିବେ ଏବଂ ପ୍ରତିନିଧିତ୍ୱ କରିବା ସୁଯୋଗ ପାଇବେ, ଏହା ସମ୍ବଲପୁରବାସୀ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଖୁସିର କଥା ହେବ ଏବଂ ନିଶ୍ଚିତ ଭାବରେ ଲୋକଙ୍କର ଆଶା ରହିବ ଯେ ଏ ଅଞ୍ଚଳର ବିକାଶକୁ ଆହୁରି ବହୁତ ପରିମାଣରେ ଧର୍ମେନ୍ଦ୍ର ପ୍ରଧାନ କରିପାରିବେ। ସେ ଏଠି ନିର୍ବାଚନ ନ ଲଢ଼ିବା ପୂର୍ବରୁ ସମ୍ବଲପୁର ଅଞ୍ଚଳରେ ସେ ବହୁ ବିକାଶ କାମ କରିବା ପାଇଁ ଇଏ ଖବର ଆଜି ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଲା ସେଥିରେ ସମ୍ବଲପୁର ଲୋକସଭା ଅଞ୍ଚଳରେ ଆମେ ସମସ୍ତେ ବହୁତ ଖୁସି ଏବଂ କର୍ମୀ ମହଲରେ ବହୁତ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳିଆ ବ୍ୟକ୍ତି ସମ୍ବଲପୁର ପ୍ରତିନିଧିତ୍ୱ କରିବାର ସୁଯୋଗ ଦଳ ଦେଇଥିବାରୁ ଦଳର ନେତୃବୃନ୍ଦକୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ସମ୍ବଲପୁରର ଯେଉଁ ଆଶା ଅଛି ଯେ ସେ ଧର୍ମେନ୍ଦ୍ର ପ୍ରଧାନ ଭଳିଆ ବିକାଶ କାମ କରିବାରେ ଆଜି ଯେଉଁଭଳି ଭାବରେ ସେ କରିପାରନ୍ତି ତାହା ସମ୍ବଲପୁର ସେ ସୁଯୋଗ ପାଇବ ଏବଂ ସମ୍ବଲପୁର ବିକାଶକୁ ବହୁତ ଆଗକୁ ନେବାର ସୁଯୋଗ ମିଳିବ। 7ରୁ 7 ବିଧାନସଭା ଭାରତୀୟ ଜନତା ପାର୍ଟି ଲକ୍ଷାଧିକ ମାର୍ଜିନରେ ଧର୍ମେନ୍ଦ୍ର ପ୍ରଧାନ ବିଜୟ ଲାଭ ନିଶ୍ଚିତ ଭାବରେ ମୋର ଆଜି ସୌଭାଗ୍ୟ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁରରେ ପ୍ରାର୍ଥୀ ଡିକ୍ଲାରେସନ୍ ବେଳେ ମୁଁ ଆଜି ଭାରତୀୟ ଜନତା ପାର୍ଟିର ସମ୍ବଲପୁର ଅଫିସରେ ପ୍ରେଜେଣ୍ଟ ଅଛି। ଏଠି ଲୋକମାନଙ୍କର ସାଧାରଣ ଲୋକଙ୍କର ଉତ୍ସାହ ଉନ୍ମାଦନା ଦେଖୁଛି ଏବଂ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏଇ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକସଭାରେ ମାନେ ଯେଉଁ ପାର୍ଟିସିପେଟ୍ କରିବେ ଯେଉଁ ଠିଆ ହେବେ ଏଇଟା ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମନରେ ବହୁତ ଉତ୍ସାହ ଆସିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ସଫଳ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।